କେତେ ଜଣ ତମେ ସବୁ ଅଛ? ଆମେ ଥିଲେ 45 ଜଣ ଥିଲେ। 45 ଜଣ କାଲି ଠାରୁ ଅଛ? ଆଚ୍ଛା ଆଚ୍ଛା। କାଲି କଣ ଖାଇଥିଲ? କାଲି ରାତିର ସକାଳ ଦିନ ସାରା କିଛି ଖାଇ ନଥିଲେ। ହଁ, ରାତିର ଦେଇଥିଲେ ମୁଢି ତିନି ବୁରା, ପିଆଜ 250, ଅଦା 100, ରସୁଣ 100, ଡାଲି 1.5 କିଲୋ। ଆଚ୍ଛା, ଏସବୁ ଖାଦ୍ୟ ତମକୁ କିଏ ଦେଇଥିଲା? ଅଙ୍ଗନବାଡ଼ି ଦିଦି ଦେଇଥିଲା। ଆଜି ଆଉ ସକାଳଠୁ କିଛି ଖାଇବା ପାଇଁ ଦେଇନାହାନ୍ତି? ନା। ଆଉ ସରପଞ୍ଚ କିମ୍ବା ଆମର ଯେଉଁ ୱାର୍ଡ଼ ମେମ୍ବର ମାନେ ଅଛନ୍ତି ସେମାନେ ଆସୁଛନ୍ତି? ଆସିନାହାନ୍ତି? ଆଜି ଏତେପର୍ଯ୍ୟନ୍ତ କିଛି ଖାଇନ? ଆଚ୍ଛା, ୱାର୍ଡ଼ ମେମ୍ବରକୁ ପଚାରିଲା ବେଳକୁ କିଛି ସେମାନେ କିଛି ଆନ୍ସର ଦେଇଛନ୍ତି ନା ଦେଇନାହାନ୍ତି? ଆଚ୍ଛା। ଆଉ ଯେଉଁ ଆମର ଏଠି ପଞ୍ଚାୟତ ଲେବୁଲରୁ ଯେଉଁମାନଙ୍କୁ ରଖା ହେଇଛି ଗାଇଡ଼ କରିବା ପାଇଁ ସେମାନେ କେହି ପହଞ୍ଚି ନାହାନ୍ତି?